ସାହିବାଇ ଅନୁଷ୍ଠାନର ଏଗାରତମ ପ୍ରତିଷ୍ଠା ଦିବସ ତଥା ଷଷ୍ଠ ବାର୍ଷିକ ଉତ୍ସବ କର୍ତ୍ତବ୍ୟ 2023 ଅବସରରେ ଅନୁଷ୍ଠାନ ତରଫରୁ ଚଳିତ ମାସ 2-9 ପର୍ଯ୍ୟନ୍ତ ଆୟୋଜିତ ସଂକଳ୍ପ ସପ୍ତାହର ସପ୍ତମ ଦିବସରେ ବେଲଦୋଳ ପଞ୍ଚାୟତ ଅନ୍ତର୍ଗତ ବାତ୍ୟା ଆଶ୍ରୟସ୍ଥଳ ମଧ୍ୟରେ ବେଲଦୋଳ ଯୁବକ ସଂଘ ଓ ପୁରୀ ବ୍ଲଡ୍ ବ୍ୟାଙ୍କ ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରକୁ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା ଏବଂ ବେଲଦୋଳ ପଞ୍ଚାୟତ ସରପଞ୍ଚ ବିପିନ ଦାସ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 58 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ପ୍ରାୟତଃ 25 ଜଣ ନୂତନ ରକ୍ତଦାତା ରକ୍ତଦାନ କରିଥିଲେ। ସଂକଳ୍ପ ସପ୍ତାହର ପ୍ରଥମ ଦିନରୁ ଅନୁଷ୍ଠାନ ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀ ଅବସରରେ ବକୁଳବର୍ଣ୍ଣ ବିଦ୍ୟାଳୟ ସତ୍ୟବାଦୀଠାରେ ମହାଗୁରୁ ଗୋପବନ୍ଧୁଙ୍କ ଚରଣ ପୂଜନ ସହିତ ଅନୁଷ୍ଠାନର ବାର୍ଷିକ ଉତ୍ସବ କର୍ତ୍ତବ୍ୟ 2023କୁ ପାଳନ କରାଯିବ। ଶିବିର ଶେଷରେ ଅନୁଷ୍ଠାନ ତରଫରୁ ସମସ୍ତ ରକ୍ତଦାତା ଓ ପୁରୀ ବ୍ଲଡ୍ ବ୍ୟାଙ୍କକୁ ଧନ୍ୟବାଦ ଅର୍ପଣ ସହ ଆନୁଷ୍ଠାନିକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଶିବିର ପରିଚାଳନାରେ ଅନୁଷ୍ଠାନର ସଦସ୍ୟ ହିତେଶ ପ୍ରଧାନ, ସୁବ୍ରତ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା ଏବଂ ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ପ୍ରକାଶ ମହାରଥୀ, ଗୌରୀ କାହ୍ନୁ, ବଳରାମ ରତ୍ନାକର, ବିକ୍ରମ ଦୁର୍ଗା, ଅଜୁ, ଦୀପୁ, ନିକି ଓ ରୁବି ସହଯୋଗ କରିଥିଲେ। କର୍ତ୍ତବ୍ୟ 2023 ପାଳନ କରୁ ଆମେ ଗୋପବନ୍ଧୁ ଜୟନ୍ତୀ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ଗୋପବନ୍ଧୁ ଜୟନ୍ତୀ ପର୍ଯ୍ୟନ୍ତ ତା ଭିତରେ ବିଭିନ୍ନ ପ୍ରକାର ଆମର ସେବାମୂଳକ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଏ। ଆଜି ରକ୍ତଦାନ ଶିବିରଟି ଅନୁଷ୍ଠିତ ହେଉଛି, ଆଶା ରଖିଛୁ 100 ପାଖାପାଖି ରକ୍ତଦାନ ହେବ ବୋଲି ପ୍ରତିବର୍ଷ ଆମର ବାର୍ଷିକ ଉତ୍ସବ ଆଗରୁ କରାଯାଉଥିଲା, କିନ୍ତୁ ଏବେ 3-4 ଧରି ବାର୍ଷିକ ଉତ୍ସବରେ ଷ୍ଟେଜ୍ ପ୍ରୋଗ୍ରାମ୍ ନକରି ଆମେ ଗାନ୍ଧୀ ଜୟନ୍ତୀରୁ ଗୋପବନ୍ଧୁ ଜୟନ୍ତୀ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ତା ଭିତରେ ରକ୍ତଦାନ ଆଉ ହେଉଛି ସ୍ୱାସ୍ଥ୍ୟ ସେବା ଶିବିର, ବୃକ୍ଷରୋପଣ, ଏସବୁ କାର୍ଯ୍ୟକ୍ରମ ଆଉ ନାଚ ଗୀତ ନକରି ସେସବୁ କରିବାର ଉଦ୍ଦେଶ୍ୟ ହେଉଛି ଯେ ସେବାଠାରେ ଯେଉଁ ପଇସା ଖର୍ଚ୍ଚ ହେଉଛି ସେଇଟା ଏହିସବୁ
ଜନହିତକର କାର୍ଯ୍ୟରେ ଲାଗିବା ଉଚିତ ବୋଲି ମନେକରି ଆମେ ରକ୍ତଦାନ ଶିବିରଟାକୁ ଆୟୋଜନ କରିଛୁ।